ଆଲୋ ଆଲୋ ଆ ଖେଳ ତ ପୁରା ଏଇଠି ଆଉ ପୁରା ଇଣ୍ଡିଆ ପାକିସ୍ତାନ ଖେଳ ଆ ମାଲିକେ ଆ ପୁରା ବହି ପୁରା ଓକେ ଖେଳ ମ ଆ ସାବିକୁ ସବାରି ସାତ ସପନ ପୁରା ଯାତ୍ରା ଆଉ ଆ ଦେଖୁଛଟି ଆ ରଙ୍ଗବତୀ ନାନୀ କେମିତି ଆ ଗୋଟେ ଦୋକାନ ଭିତରେ ଠିଆ ହେଇକି କ'ଣ ଗୋଟେ କହି ଚାଲିଛନ୍ତି ଆଉ ମୋ ବୋପା ଆ ରଙ୍ଗ ଟିକେ ଦେଖ ମ ଆ ପୁରା ଲିପିଷ୍ଟିକ୍ ପୁରା ମାଖି ଦେଇଛନ୍ତି ଓଠରେ ଆ କଷ୍ଟମର ପୁରା ପାଗଳ ଆ ପୁରା ଶହେରେ ଓ ନାନୀ ଆ ଏଇଟା କୋଉ ଜାଗା ବା ଆଲୋ ଆଲୋ ଆ ଇଏ ତ ଗୋଟେ ସପିଂ ମହଲ ଇଏ କ'ଣ କରୁଛନ୍ତି ପୁରା ବହି ତ ପୁରା ଖାଲି ଜଳେଇ କ'ଣ ଗୋଟେ ଫଗ ଦେଖେଇଲେଣି ଆଲୋ ଆଲୋ ଏ କଥାଟା ତ କିଛି ଜଣା ପଡୁନି ଆଉ ନାଇଁ ମୋ ନାନୀ ଇଏ ହଉଛନ୍ତି ସପିଂ ମହଲ ଇଏ ନାନୀ ଗୋଟେ ରୋମାଣ୍ଟିକ ମୁଡରେ ଅଛି କଷ୍ଟମର ସହିତ ଡିଲ୍ କରୁଛନ୍ତି ଆଉ ପୁରା ମେକଅପ୍ ନେଇକି ପୁରା ଦୋକାନରେ ରହୁଛନ୍ତି ଆଉ କଷ୍ଟମର ଗୋଟାଏ ଜାଗାରେ 5ଟା ନେବେ ମୋ ବୋପା ପୁରା ରଙ୍ଗ ଶହେରେ ଦର୍ଶକ ବନ୍ଧୁ ଏ ହେଉଛି ଗୋଟେ ସପିଂ ମହଲର ଦୃଶ୍ୟ। ହଁ ଦର୍ଶକ ବନ୍ଧୁ ଏ ସପିଂ ମହଲରେ ସୁନ୍ଦରୀ କନ୍ୟାମାନଙ୍କୁ ମାଲିକ ରଖିଛନ୍ତି କାହିଁକି କହିଲେ ଆପଣ ସବୁ ବୁଝିପାରୁଥିବେ ଆଉ ଯୋଉ କଷ୍ଟମର ନ ନେବା ଲୋକ ସିଏ ତ ଦୌଡ଼ି ନବ ପୁରା ଦୋକାନ ଖାଲି କରିଦବ ଦେଖ ରଙ୍ଗ ନାନୀର କି ଦୃଶ୍ୟମ ହାତ ତ ଖାଲି ଉଠେଇ ଦଉଛନ୍ତି ଦାନ୍ତ ପୁରା ଚକ ଏ ଗାଲ ପୁରା ସେଉ ଓଠ କଥା ନ କହିବା ଭଲ ଆଉ କଷ୍ଟମର କ'ଣ ରହିପାରିବେ 4ଟି ଜାଗାରେ ପୁରା ଡର୍ଜନ ନେବେ ସେଥିପାଇଁ ପରା ମାଲିକ ମାନେ ପୁରୁଷ ପୁଅକୁ ଛାଡ଼ି ନାରୀ ମାନଙ୍କୁ ରଖିଲେଣି ଖାଲି ତ ବହି ତେନେ ହେଇକି ଜଳିବ 5 ଟଙ୍କା ଜାଗାରେ ଦର୍ଶକ ବନ୍ଧୁ 50 ଟଙ୍କା ଲାଭର ସଠିକ ଉପାୟ ଦେଖୁନାହାନ୍ତି ଇଏ ଗୋଟେ କ'ଣ ବଡି ଲୋସନ ଦେଖାଉଛନ୍ତି ଯୋଉ ଲୋକ ନ ନେବା ଲୋକ ଇଏ 56 ଛୋରିକି ଦେଖିଲେ ଖାଲି ସାଲସଲ ହେଇକି ତ ଖାଲି ପେଟିକ ଜାଗାରେ 2 କାର୍ଟୁନ ନେଇଯିବେ ଦର୍ଶକ ବନ୍ଧୁ ଟିକେ ଭଲ କରି ଦୃଶ୍ୟ ପକାଅ ମା ଆଉ ଯଦି କିଛି ନୂଆ ଷ୍ଟୋର ଖୋଲିବାର ଅଛି ଦର୍ଶକ ବନ୍ଧୁ ଟିକେ ଧ୍ୟାନ ଦେବେ ଯଦି ବା କେବେ ଆପଣ ନୂଆ ଷ୍ଟୋର ଖୋଲୁଛନ୍ତି ଆଉ ପୁରୁଷ ପିଲାକୁ ରଖିବେନି ମ ଏଇ ନାରୀମାନଙ୍କୁ ରଖିବେ କାଉଣ୍ଟର ତ ପୁରା ସ୍ଲୋରେ ନୁହେଁ କଇଁଚ ଭଳିଆ ନୁହେଁ ଘୋଡ଼ା ଭଳିଆ ଖାଲି ଖାଲି ଦୌଡ଼ିବ ନାନୀର ଗେଟଅପ୍ ଟିକେ ଦେଖୁନ ମଣି ମୋ ବୋପା କଳା ଗଞ୍ଜିକି ଧଳା ଚିକିଚିକିଆ ଗାଲ ଓଫ୍ ଦୋକାନ ତ ଖାଲି ଖାଲି ଦୌଡୁଛି ଦର୍ଶକ ବନ୍ଧୁ ଇଏ ହଉଛି ଗୋଟେ ସପିଂ ମହଲର ଦୃଶ୍ୟ ଦର୍ଶକ ବନ୍ଧୁ ଏବେ ମାଲିକ ମାନେ ପୁଅ ପିଲାକୁ ଆଉ ରଖୁନାହାନ୍ତି କ'ଣ ଆମେ ମାନେ ଏତେ ଖରାପ ଟିକେ ଭିଡ଼ିଓକୁ ଟିକେ ନଜର କରନ୍ତୁ ଯଦି ଏମିତି କୌଣସି ସପିଂ ମହଲରେ ଯଦି ପୁରୁଷମାନଙ୍କୁ ରଖିବେନି ଖାଲି ନାରୀମାନଙ୍କୁ ରଖିବେ ଆଉ ଆମେ ପୁରୁଷ ପିଲା କ'ଣ କାଟିକୁଟିକି ଗଙ୍ଗା ନଦୀକି ପଳେଇବୁ ଦର୍ଶକ ବନ୍ଧୁ ଯଦି ଭିଡ଼ିଓଟି ଆପଣଙ୍କୁ ମନକୁ ଛୁଇଁଥିବ ଦିଲକୁ ଲାଗିଥିବ ମୁଣ୍ଡକୁ ଖୁସି କରିଥିବ ଚୁଟିକି ଫୁରୁଫୁରୁ କରିଥିବ ତାହେଲେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁକି ଏ ଚ୍ୟାନେଲକୁ ଟିକେ ଲାଇକ୍ କରିବେ କମେଣ୍ଟ କରିବେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ କାହିଁ କହିଲେ ନା ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରାଯିବ ନିଶ୍ଚିନ୍ତ ନୋଟିଫିକେସନ୍ ଏଇଭଳି ଆପଣଙ୍କ ପାଖକୁ ଆଗକୁ ଯିବ ଦର୍ଶକ ବନ୍ଧୁ ଶେଷରେ ଗୋଟିଏ କଥା କହିବି ଏ ସପିଂ ମହଲ ବାଲାକୁ ପ୍ରଭୁ ଜଗନ୍ନାଥ ଟିକେ ସଦବୁଦ୍ଧି ଦିଅନ୍ତୁ ଏଇ ଟାଇପ୍ର ନାରୀମାନଙ୍କୁ ରଖିକିରି ଯେଉଁ 5 ଟଙ୍କା ଖଟେଇକିରି 50 ଟଙ୍କା ନେବାକୁ ବସିଛନ୍ତି ଏଇଟା କେତେ ଦୂର ଠିକ୍ ତାହା ଆପଣମାନେ ଦର୍ଶକ ବନ୍ଧୁ ଟିକେ ଭଲ କରି ଦୃଶ୍ୟ ପକାନ୍ତୁ
ପୁରା ଚକ ଚକ ନାରିକି ରଖିଛି। ଓଃ କି ହସ ମୋ ବୋପାଲୋ। ଆ ଦେଖ ତାକୁ କି ରଙ୍ଗ ନାନୀର ରଙ୍ଗ ତ ଖାଲି ଗିରିଗିରି ଝରି ପଡୁଛି। ହୋ କି ହସ। ଆ ଦର୍ଶକ ବନ୍ଧୁ ଏ ଭିଡ଼ିଓକୁ ଦେଖି ଦେଖି ଖାଲି ଦେଖିଲେ ହବ। ଆ ଟିକେ ହାତ ଟିକେ ଚିପି ଦେବେ ନା। ଆ ସିଏ ନୁହେଁ ମ ଲାଇକ୍ ଟିକେ କରିବେ ନା। ସବସ୍କ୍ରାଇବ୍ ତ ନିହାତି କରିବେ। ଜୟ ଜଗନ୍ନାଥ।